नमस्कार आज खबर को स्वागत करिका एवं देखा आज संपूर्ण खबर कचेरी छक माँ भद्रकाली पीठ पर्यंत रास्तार अवस्था अति शोचनीय हो पड़ी अणओसरिया रास्ता सांग को रास्ता सारा आबुड़ा खबुड़ा टिकिए वर्षा हेले पानी कादुआ हीनस्था होती 15 वार्डर प्राय 60,000 लोक प्रतिदिन माँ पीठ को आसुवा शह शह लोक ये रास्त जातायात करुवा बेले प्रतिदिन दुर्घटन सम्मुखीन होती लोक मैंने रास्त गुजीदरड़ा पंचायत में बसवास करुवा प्राय 5,000 लोकों जीवासिया निर्भर करुवा से अवस्था कहले न सरे सबुठू बड़ कथा है रास्तार शिलान्यास कचेरी छक गलाबर्ष सेप्टेम्बर 6 तारीख में फलक लगी सूचना अनुजा 2017 लग रही रास्तार समस्या टेंडर कम सरी कम आज जाए आरंभ होनी 5 कोटी टंका पूर्त विभाग में एवं भी पड़ रही तेज टेंडर हो सारे कौन पर रास्ता कम हो पारिना बोली आज प्रश्न उठाई नवनिर्माण युव छात्र संगठन उक्त रास्ता निर्माण प्रसंगे भद्रक नवनिर्माण युव छात्र संगठन पक्षर जाहिर खान मोहम्मद मुजामिल रेहमान अशरफ अली खान मोहम्मद सोहबुर रेहमान जाफिर खान प्रकाश स्वाई संतोष मल्लिक और अरबाज खान प्रमुख जिलापाल ज्ञान दास को एक दाबीपत्र प्रदान करदी 15 दिन मध्य काम आरंभ न हुए तेज आगामी दिन में शह शह लोक राजरास्ता को ओह्ल आंदोलन करेंगे चेतावनी भद्रकु लाला प्रमोद राय रिपोर्ट परिदर्शक मीडिया भद्रक जिला धूसरी थाना अंतर्गत सेंडिया ग्राम से जौतुक जनित बधुहत्या उद्यम अभियोग उक्त ग्राम रमाकांत मिश्र पुओ सुधांशु शेखर को गत फेब्रुवारी मास 4 तारीख में नांदपुर अंचल सुदाम पंडा झील सरोजिन बहुत करते सरोजिन को बहार 2 मास पर अधिक 1 लक्ष टा जौतुक दाबी कर स्वामी दियर शाशु और शशुर बारंबार शारीरिक और मानसिक निर्यातना दे आसुले यह निर्यातना चरम सीमार पहुंची इतिम्य सुदाम एक हुंडा स्कूटी किणी जोई को देते तथा तो मन मानला ना पुणी अधिक 1 लक्ष टा दाबी कर लुहार अड्र सरोजिन को दियर सुधीर मिश्र पिटवर गुरुतर हो सरोजिन एमती दियर सुधीर भाउज सरोजिन को अश्लील इंगित करने को पछाई ना तेज कबर पाई झील सरोजिन को बाप घर लोक उद्धार कर भद्रक मेडिकल भर्ती करमती शशुर घर लोक सरोजिन को गर्भ नष्ट कर संपर्क में पिता सुदाम धूसरी थाना अभियोग कर धूसरी पुलिस एक मामला रुजु कर तदंत आरंभ कर पुलिस निष्क्रियता परिवार लोक निंद करने आगामी दिन में सरोजिन को स्वामी ससुर सासु दियर को गिरफ करान गले धारणा को ओल्लैबे चेतावनी देते तुम घर कौट कौट बाहर होता केर्ष बाहर अच्छा भद्रक लाला प्रमोद राय रिपोर्ट परिदर्शक मीडिया ऑल ओडिशा दलित समाज कल्याण परिषदर सभापति मनमोहन नायकों को अश्रुल श्रद्धांजलि ज्ञापन ऑल ओडिशा दलित समाज कल्याण परिषदर प्रतिष्ठाता सभापति तथा प्राक्तन दांडीमाल हरिजन सेवक संघर उपसभापति श्रीजुक्त मनमोहन नायकों गत 5/10/2020 तारीख में कोरोना महामारी आक्रांत हो परलोक हो मृत्यु बेलू 58 वर्ष बयस हो जाता से जड़े मिष्टभाषी जाति प्रेमी तथा परोपकारी व्यक्ति थे मृत्यु ऑल ओडिशा दलित समाज कल्याण परिषद पक्षर पात्रपड़ा ठारे अनुष्ठित श्रद्धांजलि सभा में अन्यान्य जिलार बहु मान्यगण्य व्यक्ति उपस्थित रही मनमोहन नायकों स्मृतिचारण करते मनमोहन नायक जीवन काल भितर बापूजी हरिजन युवक संघ अंधारुआ साधारण संपादक और सभापति यूनिट 4 स्थित पुराणा एजी कलोनी दुर्गापूजा कमिटर साधारण संपादक और सभापति भाव में दक्षतार सह कार्य तुलाई मृत्युर मसक पूर्व जातिगत प्रमाणपत्र संपर्क में से मान्यवर उच्च न्यायालय रुजु करने पदक्षेप नहीं उत्तम व्यवहार और निष्ठापर सेवाई से सदा सर्वदा स्मरणीय हो रे समाज में स्थान अपूरणीय हो रही व्यक्ति मैंने प्रकाश करते परिषदर समस्त स्वर्गत मनमोहन नायकों अधूरा स्वप्न को साकार करने को कर्मकर्ता शपथ नहीं साधारण संपादक अशोक कुमार नायक कहते परिषदर कार्यकारी सभापति पूर्णचंद्र नायकों सभापतित्व में अनुषित श्रद्धांजलि सभा जटणीर मान्यवर विधायक सुरेश कुमार
ଅରୁଣିମା ରାଉତରାୟ ଶଙ୍କର ନାୟକ ଗୋକୁଳି ନାୟକ ନାରାୟଣ ଘଡ଼ାଇ ଚିତ୍ତରଞ୍ଜନ ନାୟକ ଭରତ ନାୟକ ଗୋପୀନାଥ ନାୟକ ରାଜକିଶୋର ମୁଦୁଲି ଭବାନୀ ନାୟକ ଗୋପୀନାଥ ନାୟକ ଅମର ନାୟକ ପ୍ରମୋଦ ନାୟକ ଦୀପକ ନାୟକ ବିକାଶ ନାୟକ ଜପକି ନାୟକ ଲକ୍ଷ୍ମଣ ନାୟକ ସୁଶାନ୍ତ ନାୟକ ଦୀପ୍ତିମୟ ନାୟକ ସଦସ୍ୟମାନେ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ ପରିଦର୍ଶକ ମିଡିଆ। ଯୁବଗୋଷ୍ଠୀ ପକ୍ଷରୁ ନିଆରା ଢଙ୍ଗରେ କରୋନା ମହାମାରୀ ସଚେତନତା ବାର୍ତ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପଞ୍ଚାୟତର ଗୋପାଳପୁର ଗ୍ରାମରେ କାଠିକଟା ସଂକ୍ରାନ୍ତିରେ ଗୋପାଳପୁର ଗ୍ରାମର ମା ନାରାୟଣୀ ସଂକୀର୍ତ୍ତନ ମଣ୍ଡଳୀର ଯୁବକମାନେ ଗୋପାଳପୁର ଗ୍ରାମରେ କୀର୍ତ୍ତନ ମାଧ୍ୟମରେ କରୋନା ସଚେତନତା ବାର୍ତ୍ତା ଦେବା ସହ ଗାଁରେ ବୁଲି ବୁଲି କୀର୍ତ୍ତନ କରି ଗ୍ରାମର ମଧ୍ୟମ ସ୍ଥଳୀରେ ଥିବା ମା ନାରାୟଣୀ ପୀଠରେ ପହଞ୍ଚି କୀର୍ତ୍ତନ କରିବା ସହ କରୋନା ମହାମାରୀରୁ କିଭଳି ଲୋକମାନେ ରକ୍ଷା ପାଇବେ ତା ନେଇ ମାଙ୍କ ପାଖରେ ଗ୍ରାମରେ ଯୁବକମାନେ ମିଶି କୀର୍ତ୍ତନ କରିବା ସହ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ ପରିଦର୍ଶକ ମିଡିଆ। ରାସ୍ତାକଡ଼ରେ ବୃକ୍ଷରୋପଣ ଆରମ୍ଭ। ପବିତ୍ର ଗର୍ଭଣା ସଂକ୍ରାନ୍ତି ଅବସରରେ ଜମ୍ମୁ ମାର୍ଶାଘାଇ ମୁଖ୍ୟ ରାସ୍ତାର 27 ନମ୍ବର କେନାଲ ରାସ୍ତାକଡ଼ଗୁଡ଼ିକରେ ତାଳଗଛ ପରିବେଶବିତ୍ ସମରେନ୍ଦ୍ର ମାଳୀଙ୍କ ଦ୍ୱାରା ରୋପଣ କରାଯାଇଛି। ଏହି ଅବସରରେ ଶ୍ରୀ ମାହାଳୀ ଅସନ୍ତୁଳିତ ପରିବେଶ ଓ ବଜ୍ରପାତରୁ ସୁରକ୍ଷା ପାଇବା ପାଇଁ 300 ତାଳଚାରା ଆଣି ରୋପଣ କରିଛନ୍ତି। ଆଗାମୀ ଦିନରେ ବ୍ୟାପକ ପରିମାଣରେ ରାସ୍ତା ପାର୍ଶ୍ୱ ଶ୍ମଶାନ ଖୋଲା ପଡ଼ିଥିବା ସ୍ଥାନମାନଙ୍କରେ ଏହି ବୃକ୍ଷ ଲଗାଯିବ ବୋଲି କହିଛନ୍ତି। ଶ୍ରୀ ମାହାଳୀ ପେଶାରେ ଜଣେ ସାମ୍ବାଦିକ, କିନ୍ତୁ ନିଶା ତାଙ୍କର ପରିବେଶ ପ୍ରଦୂଷଣ ରୋକିବା, ଏଥିପାଇଁ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ବୁଲି ବୃକ୍ଷରୋପଣ କରିବା ତାଙ୍କ ଧର୍ମ ବୋଲି କହିଛନ୍ତି। ବିଶେଷ କରି ମାର୍ଚ୍ଚରୁ ମେ ମାସ ମଧ୍ୟରେ ଗାଁ ଗାଁ ବୁଲି ତାଳମଞ୍ଜି ସଂଗ୍ରହ କରି ଜୈବିକ ପଦ୍ଧତିରେ ଚାରା ଉତ୍ପନ୍ନ କରି ସେପ୍ଟେମ୍ବର ଓ ଅକ୍ଟୋବର ମାସ ମଧ୍ୟରେ ବିଭିନ୍ନ ସ୍ଥାନ ବୁଲି ବୁଲି ଚାରା ରୋପଣ କରିଥାନ୍ତି। ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ ପରିଦର୍ଶକ ମିଡିଆ। ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀଙ୍କ ଦାବି। ଦୀର୍ଘ 10 ବର୍ଷ ହେବ ଉପାନ୍ତ ଅଞ୍ଚଳ କାରଡ଼ିପଦରରେ ଛୋଟିଆ କଲ୍ବର୍ଟ ନିର୍ମାଣ ହୋଇଥିଲା। କିଛିଦିନ ବ୍ୟବଧାନ ପରେ କଲ୍ବର୍ଟଟି ଭାଙ୍ଗି ପଡ଼ିଲା। ରାସ୍ତାଟି କାଦୁଅ ଆଉ ଖାଲକମା ହୋଇ ଶୋଚନୀୟ ଅବସ୍ଥା ହୋଇପଡ଼ିଛି। ଏପରି ଅବସ୍ଥା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତଳକୁମାଣ୍ଡି ପଞ୍ଚାୟତ କାରଡ଼ିପଦର ଗ୍ରାମରେ। ଦୁର୍ଗମ ଅଞ୍ଚଳ ଗ୍ରାମ ହୋଇଥିବା ବେଳେ ଆଦିବାସୀ କନ୍ଧ ସମ୍ପ୍ରଦାୟର 65 ପରିବାରର 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଏହି ରାସ୍ତା ଯାତାୟାତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଧାୟକ, ସାଂସଦଙ୍କୁ ଅବଗତ କଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ ପରିଦର୍ଶକ ମିଡିଆ। ନବରାତ୍ରି ପୂଜା ପୁରା ଶୂନଶାନ। ପ୍ରତିବର୍ଷ ପରି ଚଳିତ ବର୍ଷ ନବରାତ୍ରୀ ମା ଭଣ୍ଡାରଘରଣୀ ମନ୍ଦିର ଏବଂ ବୁଢ଼ୀ ଠାକୁରାଣୀ ମନ୍ଦିରରେ ଦେଖିବାକୁ ମିଳିନାହିଁ। ଚଳିତ ବର୍ଷ କରୋନା ସଂକ୍ରମିତ ସଂଖ୍ୟା ଥମୁନଥିବା ଯୋଗୁଁ ଦୀର୍ଘ ମାସ ହେଲା ନବରଙ୍ଗପୁରରେ ସମସ୍ତ ମନ୍ଦିର ବନ୍ଦ ରହିଛି, ଯାହାଫଳରେ କୋଭିଡ ଗାଇଡ୍ଲାଇନ୍କୁ ପାଳନ କରି ମା ଭଣ୍ଡାରଘରଣୀ ମନ୍ଦିର ଏବଂ ଠାକୁରାଣୀ ମନ୍ଦିରରେ ନବରାତ୍ରୀ ପୂଜାର୍ଚ୍ଚନା କରାଯାଇଛି। ଏହି ଅବସରରେ ଭଣ୍ଡାରଘରଣୀ ମନ୍ଦିର ପାଟଖଣ୍ଡାକୁ ପ୍ରତାପ ସାଗର ମର୍ଜନା କରି ପୂଜାର୍ଚ୍ଚନା କରାଯାଇ ମନ୍ଦିରକୁ ଅଣାଯାଇଥିଲା। ପ୍ରତ୍ୟେକ ବର୍ଷ ପାଟଖଣ୍ଡା ନିକଟରେ 1000ରୁ ଉର୍ଦ୍ଧ୍ୱ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିବା ସ୍ଥଳେ ଚଳିତ ବର୍ଷ ପୂଜା ଦ୍ୱାରା ମାତ୍ର 600 ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସ୍ଥଳେ ସବୁ ଶୂନଶାନ ଜଣାପଡ଼ୁଥିଲା। ମନ୍ଦିର ପରିସର ମଧ୍ୟରେ ଭକ୍ତମାନଙ୍କ ପ୍ରବେଶ ନିଷେଧ କରାଯାଇଥିବାରୁ କିଛି ଭକ୍ତ ମନ୍ଦିର ବାହାରେ ମନ୍ଦିର ଦ୍ୱାରା ନିକଟରେ ପ୍ରଦୀପ ପ୍ରଜ୍ୱଳନ କରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ରାଜପୁରୋହିତ ନରସିଂହ ତ୍ରିପାଠୀ କହିଛନ୍ତି, କୋଭିଡ ଗାଇଡ୍ଲାଇନ୍ ଅନୁଯାୟୀ ନବରାତ୍ରୀ ପୂଜା ମହୋତ୍ସବ କରାଯାଉଛି। ନବରଙ୍ଗପୁରରୁ ସୀମାନୀ ପଟ୍ଟନାୟକଙ୍କ ରିପୋର୍ଟ ପରିଦର୍ଶକ ମିଡିଆ। ଦୁଇ ଜଣଙ୍କ ମଧ୍ୟରେ ହଣାକୁଟା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଇଲାଇଡିଓ ଛକରେ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ଏତେ ଉଗ୍ରରୂପ ଧାରଣ କରି ଉଭୟଙ୍କ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ହୋଇଥିଲା। ଏଥିରେ କ୍ରୋଧାନ୍ୱିତ ହୋଇ ଜଣେ ଅନ୍ୟ ଜଣଙ୍କୁ ଧାରୁଆ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ପରେ ବୁଟୁପାଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କର ଗୋଟିଏ କାନ କଟିଯିବା ସହ ମୁଣ୍ଡ ଏବଂ ମୁହଁରେ ବିଭିନ୍ନ ସ୍ଥାନ କଟିଯାଇଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ଗ୍ରାମବାସୀ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତୁରନ୍ତ ତାଙ୍କର ଆଶୁ ଚିକିତ୍ସା କରି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରିଦେଇଥିଲେ। ଖବର ପାଇ ବାଣପୁର ପୋଲିସ ଡାକ୍ତରଖାନାରେ ପହଞ୍ଚି ବୁଟୁଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝି ଆକ୍ରମଣ କରିଥିବା ଅନ୍ୟ ବ୍ୟକ୍ତିଙ୍କୁ ଖୋଜିବାରେ ଲାଗି ପଡ଼ିଛନ୍ତି। ଚିକିତ୍ସା ଅବସରରେ ବୁଟୁପାଡ଼ିଙ୍ଗ ମେଡିକାଲରେ ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ ପରିଦର୍ଶକ ମିଡିଆ।
ଆଜି ତ ସମୟ ହୋଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ paridarshakamedia.com।